hello, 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 one, two, three, hello. Thank you.
¡Gracias!
ତମ ଯାତ୍ରା କଣ ବାହାରେ ପଡୁଛି କି? ଆଉ ସିଏ କହିଲେ ତମର କଣ କହିବାର ଅଛି? କହିଲ ବିଦ୍ୟା ଭଣ୍ଡାରୀ କଣ ତାଙ୍କ ଇଏ କି? ନାଇଁ ନାଇଁ ତମେ ପରା ତାଙ୍କର ପାହୁଣା ପତ୍ର ଦେବେ ନା ମାହାଳେ ରଖିଛନ୍ତି ଶୀଘ୍ର ବନ୍ଧୁ ବାନ୍ଧବ ଖୋଜୁଛ? ଏଇଠି ଏଇଠି ବସୁଛନ୍ତି ସାମ୍ନାରେ, ବେଶୀ ବାଟ ନୁହଁ। ଆପଣ ଏଠି ବାହାର ଅଛନ୍ତି, ଏକରେ ବାହାର, ଦୁଇରେ ମଙ୍ଗଳ, ତେତିଶରେ ବୋଝ।
ତା ଯୋଗୀ ମହାରଣାଙ୍କର ମୁଁ ପାରି ଯାଇଛି। ଆଚ୍ଛା ଆମର ବାହାର ଅଛି ବଙ୍ଗ ଦେଶରେ ତାଙ୍କର ବନ୍ଧୁବାନ୍ଧବ କଥା ଯିଏ କହିଲେ ଓ ବନ୍ଧୁ ବାନ୍ଧବ କରୁଛନ୍ତି କଳିଙ୍ଗ ଦେଶ ଯୋଉଠିକି ଯାଇଥିଲେ ସେ ପାଖରେ ହାତ ଯୋଡ଼ିକି ବସିଛନ୍ତି। ହଁ ହଁ ସାମ୍ନାରେ ପୁରା ଶୀଘ୍ର ଶୀଘ୍ର ପଳେଇବା ସେଇଟା ସରିଲା ନା ଅଛି ଆଉ ଚାଲିବ ସେଇ ଚାଲିବ ସେଇ ପାଖକୁ ଯଉସା ହଁ ହଁ
ଆଇଟି କହିଲା ମୁଁ ଭଲ ତାହେଲେ କେମିତି ଆଇଟି ପଚାରିଦେବି
Oh, yeah.
Thank you.
Thank you.
ଏଇ ବାପଟକୁ ବୁଲିକି ଡାହାଣକୁ ଯା।
ଆଉ ଡାହାଣ କୁ ବୋଲେ ଗଛ ପତ୍ର କୁଆଡୁ ଆସିବ କିଏ ମାଇଲା ଦେଖେ ଟିକେ ବୁଲିକି ଦେଖେ ସଫା କରିବା ନାଇଁ ଆଉ କାହାକୁ ପଠେଇଲୁ ଦେଖେ କିଏ କଣ ହଉଛି ଦେଖେ ଟିକେ ଭଲ କି ନା କିଏ କି ତମର ଟି ଆଉ ଟିକେ ଭଲ କି ନା ଦେଖ ମୁଁ କହୁଛି ଶୁଣ ଭଲ ଯାଇଛ ତ
Thank you.
Yeah.